साधन सागर चरण सागर बाबा सागर कौटी अच्छे बसन तो बापाटा खोजुले पाइबी कौटी पाइबी ताको खोजी खोजी पाइबी कौटी पाइबी ताको कथा देइथिली बाबा तो जीवन रे केबे मते दुखर श्रावण आसीबनी रे एले आसी जाइछि कि मो जीवन रे से दुखर श्रावण ना केबे मते आसीबनी मो जीवन रे से दुखर श्रावण आसीबो केवल हस खुशीर फगुड़ा हाँ हस खुशीर फगुड़ा जाइथिलु तू मंदिर न फेरिलु रे कुमारा जाइथिलु तू मंदिर न फेरिलु रे कुमारा तत् भाली भाली रे नंदन बथय मन मरुदा चंदन मन दन दन श्री डम्बरु करे रचना बापा सागर चरण धन सागर चरण हसुची बाबा ए तो बापाटा तो पाखक आसुच रे तो जोड़ ते निश्चय खोजी घर को आनी रे बाबा हाँ निश्चय खोजी आनी हे बाबा हे बाबा दुर्गा मो जोड़ मंगल रखि था मंगल रखि था एति तो चरण तले पर कोटि कोटि प्रणाम लमा कोटि कोटि प्रणाम तेरे जी पुणी थे से बड़ा पहाड़ चढ़ रे खोजी निश्चय आ खोजिकी लेकिन आसबे घर को जगत जननी मंगल हे दुनिया रे कोन भला पे पाप मां ए दुनिया रे कोन भला पे मिछ मां जदि भला पे पाप न हो जदि भला पे मिछ न हो ताले काहे कि मो बापा मो प्रति एते बड़ा अन्याय करे बा काहे कि मो बापा मते एते बड़ा शास्ति देले हे जगत जननी मां आज को 5 दिन ही गला मो पेट रे दाना टिके नाही चलवा पादर शक्ति नहीं एपरी देखा गले मुझे गर्भवती हे माँ दयामयी हे माँ कृपामयी दयाकर मो सागर को मो पाख को फेरई दे माँ दयाकर मो सागर को मो पाख को फेरई दे माँ अरे आई तो बुली बुली अनेक समय हो गलानी मो पादर जमा भी आग को जाऊनी मु जमा भी चली पारि जाए ए माँ मंगला मंदिर पछपटे जो वृक्ष अच्छी से वृक्ष किसी समय विश्राम कला पुणी थे मो सागर को खोजा को चली जी हाँ जाए से गुच्छ मूल किसी समय विश्राम कला पुणी थे मो सागर को खोजा को चली जी
କି ଦେଖିଲା ଏଇ ନେତ୍ରରେ କଣ ଦେଖିଲା ଆଜ୍ଞା? ଆଜ ଦେଖିଲି ରେ भटने अंडा दिया कुकुड़ा गंजा है। ସଲା ତ 14 ପୁରୁଷରେ କୋଉ ଗଞ୍ଜା ଭଟ୍ଟାରେ ଯାଇ ଅଣ୍ଡା ଦଉଛିବେ। ଆପଣ अंडा खाई नांती? अरे अंडा को नकर हिन मान अंडा रे अछि सी ଭିଟାମିन। ଓହୋ ଗଞ୍ଜା ଅଣ୍ଡା ଖାଉଛୁ ସେଥିପାଇଁ ଶଳା ଦୁର୍ବଳିଆ ହେଇଯାଉଛୁ। आगे मु दूरରୁ ଦେଖିଲେ ତ ସେଟା ଗଞ୍ଜା କି ପେଣ୍ଟି ତା ଜିନିଷ କୁ ଚିହ୍ନି ପାରିଲିନି। ଆଜ ଦେଖିଲି ରେ ନବୀନା ବସି ବାଳା ଜଟ ଆଜ୍ଞା ମାରା ହଁ ପାଇ ଅଛି ଆଜି ଚନ୍ଦ୍ରବଦନୀକୁ ପାଇ ଅଛି ଆଜି ଚନ୍ଦ୍ରବଦନୀକୁ କରିବି ମଙ୍ଗଳା ମାଳା। ଆଜ ଦିନ ଠାରୁ ହେବ ମୋର ଡେଢ ସଲା। अरे सेनापति दिग्विजय सिंह तू पुणी एठी काहे एठी आसଛୁ ए कोन पे एठी आसଛୁ? ମୁଁ ପୁଣି ଏଠି କଣ ପାଇଁ ଆସିଛି କାହିଁକି ଆସିଛି ଯେଉଁ ପ୍ରଶ୍ନଟା ପଚାରୁଛ ତୁମେ ସେଇ ପ୍ରଶ୍ନର ଉତ୍ତର ତୁମରି ପାଖରେ। ଆରେ ପ୍ରଶ୍ନଟା ତୁମର ଉତ୍ତରଟା ବି ତୁମର। ଜାଣିଛି ମୋ ଜୀବନର ଖୁସିର ଫଉନକୁ ଛଡ଼େଇକି ମୋ ଜୀବନରେ ଭରି ଦେଇଛି ସେଇ ଦୁଃଖର ଶ୍ରାବଣ। ପାଇଲ ତୋର ସେଇ ଦୁଃଖର ଶ୍ରାବଣରେ ଖୁସିର ଫଗୁଣ ଖେଳେଇ ଦେବା ପାଇଁ ଆସିଛି। ହଁ ତୋର ସେଇ ଦୁଃଖର ଶ୍ରାବଣରେ ଖୁସିର ଫଗୁଣ ଖେଳେଇ ଦେବି। ଆରେ କେତେ ଦୁଃଖ ଦେଲେ ତୋ ମନକୁ ଶାନ୍ତି ମିଳିବ, କେତେ କଷ୍ଟ ଦେଲେ ତୁ ଶାନ୍ତି ପାଇବୁ। ଆରେ ଯେଉଁ ଦିନ ପର୍ଯ୍ୟନ୍ତ ମୋରି କଥାରେ ରାଜି ନ ହେବ ସେଇ ଦିନ ପର୍ଯ୍ୟନ୍ତ ଏମିତି ଦହଗଞ୍ଜ ହେଇ ମରିବ ମହାରାଜ। ସେଇ ଦିନ ପର୍ଯ୍ୟନ୍ତ ଏମିତି ହେଇ ମରିବ। ମୁଁ ମରିଯିବି ପଛକେ ହେଲେ ତୋ ପରି ମଣିଷ କଥାରେ କେବେ ବି ରାଜି ହେବିନି, କେବେ ବି ନୁହଁ। ନା ମରି ପାରିବୁ ନା ବଞ୍ଚି ପାରିବୁ। ଆମେ ବଞ୍ଚି ବି ପାରିବୁନି କି ମରି ବି ପାରିବୁନି, ଖାଇ ବି ପାରିବୁନି ଶୋଇ ବି ପାରିବୁନି। ଏମିତି ଡହଳ ବିକଳ ହେଇ ମରିବୁ। ଏସବୁ କା ଆରେ ଥରୁଟିଏ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଆରେ ଥରୁଟିଏ ମୋ ମନ କଥା ବୁଝିବା ପାଇଁ ପ୍ରୟାସ କର। ଥରୁଟିଏ ବୁଝିପାରିବୁ। ଆରେ ମୁଁ ଏବେ ବି ମୁଁ ତୋତେ ଭଲ ପାଉଛି। ହଁ ତୋରି ପାଇବୁ ଏସବୁ କା ତୋରି ପାଇଁ ମୁଁ ପାଗଳ ହେଇଛି ପାଗଳ। ମୁଁ ଯେ ଅନ୍ୟ କାହାର ରକ୍ତକୁ ମୋ ଗର୍ଭରେ ଧରିଛି ଏକଥା ଜାଣି ସାରିଲା ପରେ ବି ଏପରି ପାପ କଥା କହିବାକୁ ତୋତେ ଟିକେ ଲାଜ ଲାଗୁନି? ଜାଣିଛି ସବୁ ଜାଣିଛି। କାହାର ରକ୍ତକୁ ତୁ ଗର୍ଭରେ ଧରିଛୁ, ତୁ ଗର୍ଭବତୀ ଅଛୁ ସବୁ ଜାଣିଛି। ସବୁ ଜାଣିକି ମଧ୍ୟ ମୁଁ ତୋତେ ଭଲ ପାଉଛି। ନା ସତ କହୁଛି ତୋତେ ରାଜରାଣୀ କରି ରଖିବି ଲୋ ମହାରାଜ, ତୋତେ ରାଜରାଣୀ କରି ରଖିବି। ସରକାର ନିଶ୍ଚିତ ରାଜାରାଣୀ ସୁଖ। ମୁଁ ତୋତେ ହାତ ଯୋଡୁଛି, ତୁ ଏଠୁ ଚାଲିଯା ଏଠୁ। ଏସବୁ କା ଆରେ ତୁ ତ ଗର୍ଭବତୀ, ତୋ ଗର୍ଭରେ ଯୋଉ ଛୁଆଟା ବଢୁଛି ମହାରାଣୀ ଲୋ, ତୋ ଗର୍ଭରେ ଯୋଉ ଛୁଆଟା ବଢୁଛି ତାର ପାପ ମୁଁ ହେବି। କଣ ହେଲା? ନାଇଁ ନାଇଁ କଣ ହେଲା? ଏ ସାବୁକା ପେଟରେ ଯୋଉ ଛୁଆଟା ବଢୁଛି ତା ପେଟରେ ପିଲା ବଢୁଛି ତାର ପାପ ମୁଁ ହେବି ବିନା ପରିଶ୍ରମରେ। ନାଇଁ ବିନା ପରିଶ୍ରମରେ ବୋପା ହେବେ। ଭଲ, ବହୁତ ଭଲ। ଦେଖ ହେ ସଜନ ମଣ୍ଡଳୀ, ଆମ ସେନାପତିର ବାବୁର କରାମତି। ଯେମିତି ସିଙ୍ଗଡ଼ା କିଣିଲେ ତରକାରୀ ଫ୍ରି, ସାବୁନ କିଣିଲେ ସେମ୍ପୁ ଫ୍ରି, ଏ ବାଟେ ସ୍ତ୍ରୀଟା ନ ପାଉଣୁ ଆଗ ପିଲାଟା ଫ୍ରି ହେଇଗଲାଣି। ଭଲ ଆଉ ସାବୁକାକୁ ଭଲ ପାଇ ସେମିତି ଲୋକକୁ କଣ କହନ୍ତି ଜାଣିଛନ୍ତି? ମାଇଚିଆ, କାପୁରୁଷ, ନପୁଂସକ। ଆଉ ଆମ କଳା ହାଣ୍ଡିଆରେ କଣ କହନ୍ତି ତାକୁ ଜାଣିଛନ୍ତି? କାନ ବନ୍ଦ କରନ୍ତୁ ନହେଲେ କାନଟା ଫାଟିଯିବ। ରଙ୍ଗ ସାବୁକାକୁ ଭଲ ପାଏ କିନ୍ତୁ ତା ପେଟର ସେ ଛୁଆକୁ ବି ଭଲ ପାଏ। ଏ ଛୁଆ ଯଦି ଏ ଦୁନିଆର ଆଲୋକ ଦେଖିବ, ଛୋଟରୁ ବଡ ହବ, କାହାକୁ ବାପ ଡାକିବ? ତା ମାକୁ ଡାକିବ। ସାରା ତୋ ମାକୁ ବାପ ଡାକୁଛୁ, କିଛି ଅସୁବିଧା ତୋ ବାପର ପୁଅ ନା ମା ରବେ? ଉଭୟ ପକ୍ଷ।
माँ को बापा डाकिदेले कि बापा को माँ डाकिदेले किछि असुविधा हब नहीं। आ तुम जो उन्मत्त कांड करने को जाउछ आसंता काली जदि काशी राज्यर जनप्रजा जानिबे एई देख आम सेनापति टाकू देख कहार रक्त नहीं कहार रक्त को एई पुरुष तो नथिला सेनापति रखिछंती बोली कहे जे जाहा कहू मोर किछि जाय आस नहीं शामुका को भल पाउछे भल पाइबे भल पाउथिबी ए शामुका महाराज लो कथा देउछि तो पेटर जो छुआटा बढुछि तार बाप मो हेबे अरे बापर परिचय देबी सुन काई मना करूछु बे काई के बड़ा करूछु से छुआ को ए दुनियार आलोक देखैबु ना छोट रो बड़ करिबु ना अरे बड़ हैला परे तोते पचारिबो हे माँ मो बाप किए हाँ सेतिकी बेले कि उत्तर देबो से छुआटा पचारिबो ए माँ मो बाप किए ସେଇ ଗୋଟିଏ ଉତ୍ତର ପାଇବ ସେ ଏଇ ମୋ ଗର୍ଭରେ ଯୋଉ ସନ୍ତାନଟା ବଢୁଛି ତାର ପ୍ରକୃତ ପରିଚୟ ହେଲା ଆମର ସେଇ ସାଗର ଚରଣ ନାଇଲୋ ତୋର ସେଇ ସାଗରଟା ମରି ଯାଇଛି ତୁ ମତେ ମିଛ କହୁଛୁ ସତ କହୁଛୁ ମିଛ କହୁଛୁ ତୋ ରାଣ ଖାଉଛି ନା ତୋର ସେଇ ପ୍ରେମ ଭଲ ପାଇବା ସେଇ ସାଗରଟାକୁ ମୁଁ ନିଜ ହାତରେ ମାରି ଦେଇଛି ସେଇ ସଲାର ଜୀବନ ଯାଉ ନଥିଲା ସେନାପତି ବାବୁ ତଣ୍ଟିରେ ମାଟି ବସିଲାକୁ ଓ ସଲା କୁଲାଙ୍କାର ବି ତା ଗୋଡ଼ ହାତକୁ ଚାପୁଟି ଦେଲା ଏ କଥାଟା ଯଦି ମିଛ ଆଜିକୁ 7-8 ମାସ ହେଇଗଲା ଗାଇଗଲା ତୋର ସେଇ ସାଗର ଆରେ ସାଗର ଯଦି ବଞ୍ଚିଥାନ୍ତା ନିଶ୍ଚୟ ତୋତେ ଖୋଜିଥାନ୍ତା ତୋତେ ସାକ୍ଷାତ କରିଥାନ୍ତା ଆରେ ସାଗରଟା ନାହିଁ ତେଣୁ ମୋ କଥାରେ ରାଜି ହେଇଯା ତୋ ଛୁଆର ବାପ ମୁଁ ହେବି ତୋତେ ରାଣୀ କରି ରଖିବିଲୋ ଆଜ୍ଞା ସେ ବାରମ୍ବାର କାହିଁକି ନା କହୁଛି ମୁଁ ବୁଝି କାହିଁକି ମନା କରୁଛି ପେଟରେ ଛୁଆ ଅଛି ବୋଲି ନା କହୁଛି ଆଉ ସେଇ ପେଟର ଛୁଆକୁ ପେଟ ଭିତରେ ଯଦି ମାରିଦେବି ଆରାମରେ ହଁ ଅନେଇଲେ ଏଇ ଗଛଟାକୁ ଯଦି ପୁଣି ଥରେ ସୁସ୍ଥ ସବଳ ରଖିବେ ଆଉ ଥରେ ବି ଫଳ ଦବ ହେଲେ ଏବେ ଏଇ ମୁହୂର୍ତ୍ତରେ ୟାର ପେଟର ଛୁଆଟାକୁ ପେଟ ଭିତରେ ମାରି ଦିଅନ୍ତୁ କଥାରେ ରାଜି ଏବେ ବି ଶୁଭ ଅଛି ମୋ କଥାରେ ରାଜି ହେଇଯା ନହେଲେ ଦେଖ ଏ ଛୁଆଟାକୁ ଜନ୍ମ ଦେବା ବଦଳରେ ଏମିତି ମାରିବି ତାହେଲେ ମଲା ଛୁଆଟା ଜନ୍ମ କରିବି ଏବେ ବି ଶୁଭ ଅଛି ଆଗକୁ ଯା ଏ ମୋ ଧନଟା ମୋ ସୁନାଟା ମୋ ଗେଲୁଟା କାହିଁ ମାନିଆ ହେଉଛୁ ମା ଆୟା ଆଗକୁ ଯା ବଦଳାଏ ମୋଡ଼ ଫଗୁଣର ଅଗଣାରେ ପଶି ଯାଏ ଝଡ଼ ବେଳେ ବେଳେ ଜୀବନ ବଦଳାଏ ମୋଡ଼ ଫଗୁଣର ଅଗଣାରେ ପଶି ଯାଏ ଝଡ଼ ଅଜବନିଆ दुनिया बजार लुहर चले बेपार दुनिया बजार लुहर चले बेपार तई बजार लगाए बुझी हुई आखि कांदुची लुह
ଭାଗ୍ୟ ମାରୁଛି ଦେହ ମରୁନି ଆଖି କାନ୍ଦୁଛି ଲୁହ ସରୁନି ଭାଗ୍ୟ ମାରୁଛି ଦେହ ମରୁନି ভরসার বাড়ি ঘর দরিয়া ভাঙে পাদ করছি রে জহ আকাশ সঙ্গে রাজরস পড়ে পড়ে চলুচি মেঘ মা মাটি ছাতে সারা বৈশাখ হিসাব মাগে ভাঙুছি দেবে বিশ্বাস হিসাব মাগে নিঃশ্বাস ভাঙুছি দেবে বিশ্বাস ছাতিয়ে লোহ আখি কহ সহি হয়নি আখি কান্দুছি লোহ সরুনি ভাগ্য মারুছি দেহ মরুনি আখি কান্দুছি লোহ সরুনি ভাগ্য মারুছি দেহ মরুনি কে ভাই কে বা তুম চেবে শোনা রে গোটাଏ ଡେରି ହଉ ନାରୀଟାକୁ ଜଗଟାରେ କଣ ପାଇଁ ମାରୁଛ କୋଉଟା ନିରନାରୀ ଦେଖାଯାଉ ତ ଆଖିରେ ସେଇଟା ହଉଛି ମୋ ସ୍ତ୍ରୀ ହେଲା ଏଇ, ମୋ ସ୍ତ୍ରୀ ଉପରେ ମୋର ଅଧିକାର ଅଛି ଅଛି? ତୁ କହିବାକୁ କିଏ ବେ କିଏ ମନା କରୁଛି ତାପରେ ନୁହେଁ ଯେ ଗୋଟାଏ ନାରୀଟାକୁ ଅସମ୍ମାନ କରିବା ଏଇ। ଜଙ୍ଗଲରେ ମାରିବା এইটা ଏଇଟା କଣ ସ୍ୱାମୀ ଧର୍ମ এইটা ହେଉଛି ଆମ ସ୍ୱାମୀ ସ୍ତ୍ରୀ ଭିତରେ କିଏ ସ୍ୱାମୀ ବେଶ ତୁ ଏଇ। ଆରେ ନିଜ ସ୍ତ୍ରୀକୁ ସମ୍ମାନ ଦେଇ ଶିଖିଲୁ ଆଉ ସ୍ୱାମୀ ପରି ଦେଖାଉଛୁ ନାଇଁ ହେ ବାବୁ ପାତର ଜୋତା କଣ ହେଲା ପାତର ଜୋତାକୁ ପାଦରେ ରହିବାକୁ ଦିଅ। ହଁ 100 ଲୋକ କେବେ ମୁଣ୍ଡରେ ମୁଣ୍ଡେଇବା ପାଇଁ ନା ନା ଚେଷ୍ଟା କର ହଁ ତାମାନେ ଗୋଟାଏ ନାରୀ ତ ପାଦର ଜୋତା ନାଇଁ ବା ଭଲ ନାରୀ ଜନନୀ ଜୟା ଭଗିନୀ ସୂତା ନାରୀର ଦ୍ୱିତୀୟ ଅର୍ଥ ହଉଛି ନିଆଁ ଜଳି ଛୁଇଁବୁ ତ ଜଳି ପଡି ପାଉଁଶ ହେଇଯିବୁ ନାରୀର 3 ରୂପ ମା ରୂପରେ ଜନ୍ମ ଦିଏ ହାତ ଧରି ବାଟ ଚାଲି ଶିଖାଇଥାଏ ଭଉଣୀ ରୂପରେ ଭାଇ ହାତରେ ରାକ୍ଷୀ ବାନ୍ଧେ ଭାଇର ମଙ୍ଗଳ ପାଇଁ ଆଉ ସ୍ତ୍ରୀ ରୂପରେ ସଂସାରର ସମସ୍ତ ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡାଇ ପ୍ରତ୍ୟେକ ମଣିଷକୁ ସଠିକ ରାସ୍ତା ଚାଲିବା ପାଇଁ ନିର୍ଦ୍ଦେଶ ଦେଇଥାଏ ତୁ ସେଇ ନୀତିକୁ ଅସମ୍ମାନ ଏ କରୁ ମହାପୁରୁଷ ନୀତି ଉପରେ थोड़ा चंडाल अपरिस ବାହେଇଛି कौन है ବାହେଇ अरे मो बाहे न है तो कोनाची ବାହେଇଥିଲେ ଜାଣି तू बहुत चलबे लोक ବାହେଇ सही जमाई जगरे बात नहीं ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ तो स्त्री ना ଏଇଟା ସ୍ୱାମୀ ସ୍ତ୍ରୀ କଥା अरे संबार से घर को नहीं जीवो आउ ता न हेले अति ଆଉ भयंकर ଆଜିଠାରୁ ମନେର स्वामी स्त्री को छाड़ नउछि ସ୍ୱାମୀ ସ୍ତ୍ରୀ ଝଗଡା ମଝିରେ କେବେ ମୁଣ୍ଡ ପୁରେଇବୁନି ବାସ୍ ଆଉ ଯୋଉ ଶଳା ସ୍ୱାମୀ ସ୍ତ୍ରୀ ଝଗଡା ମଝିରେ ପଶିବ ସେ ଶଳା ଖାଇବୁ ବାସ୍ ଆଉ ଆରେ କଥାରେ ଅଛି ପରା ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ଏଇନେ ଯଦି ସ୍ତ୍ରୀ ଉପରେ ପଥର ପଡୁଛି ନ ସହିଲେ କେମିତି ଘର କରିବ? बहुत कुछ नहीं ए मो भाई स्वामी स्त्री को छाड़ नउछि ଏ ଶଙ୍କା आउ ता न देखा ଏ ଶଙ୍କା ଆପଣ ଯାଆନ୍ତୁ। ଏଣିକି ଆଉ ଭୁଲ ହବନି ଲୋ ମାର କାନ ଧରୁଛି ଚିହ୍ନା ନାହିଁ ଜଣା ନାହିଁ ପରପୁରୁଷ থেকে କାହିଁ ନାହିଁ ସେ ଯାଉଛୁ ବା ମୁଁ ଆପଣଙ୍କୁ ହାତ ଯୋଡୁଛି ଦୟାକରି ଆପଣ ମୋତେ ଛାଡ଼ିକି ଯାଆନ୍ତୁନି ନାଇଁ ନାଇଁ ଆରେ ହାତ ମାରି ନାଇଁ ଲୋ
ଆପଣଙ୍କୁ ପାଲି ଏବେ ସେ ତ ଯିବା ପାଇଁ ବ୍ୟସ୍ତ ଅଛି କାହିଁ ମନା କରୁଛୁ? ହେ, ଯା। ରହନ୍ତ ରାକ୍ଷସ ତତେ କଣ ମୁଁ ଚିହ୍ନି ପାରିନିବେ? ଗୋଟେ ଭୋକା ସେଦିନ ଗୋଟାଏ ଲୋକଟାକୁ ଚକରରେ ଆଣି ଟିକ ଟିକ କରି ହାରି ଦେଇଥିଲୁ ନାଇଁ? ଆଉ ଆଜି ଆଜି ଗୋଟେ ନିରୀହ ନାରୀଟାକୁ ଜଙ୍ଗଲରେ ମାରି କହୁଛୁ କଣ ନା ଏଇଟା ମୋ ସ୍ତ୍ରୀ, ତୋ ସ୍ତ୍ରୀ ନା? ପାଦ ଧରି କ୍ଷମା ମାଗ, ପାଦ ଧରିକି କ୍ଷମା ମାଗ। ଆଉ ଶୁଣା ଅନେକ କଥା ଅନେକ କମେ ପାଦ କ୍ଷମା ମାଗ, କ୍ଷମା ମାଗ। ଆଉ ତା ନହେଲେ ଶୁଣାଟାକୁ ମାଡ଼ ହବ, ମାଡ଼। ବାବୁ ସତରେ ଆପଣ ହଉଛନ୍ତି ମୋ ପାଇଁ ଭଗବାନ। ସେଇ ଭଗବାନ ସିନା ପଥର ଦେଉଳରେ ବସିକି ପଥର ସବୁ କିଛି ଦେଖୁଛନ୍ତି, ହେଲେ ଆପଣ ହଉଛନ୍ତି ମୋ ପାଇଁ ଜୀବନ୍ତ ଭଗବାନ, ଯେ ବିପଦ ସମୟରେ ଏ ଅଭାଙ୍ଗିନୀ ଆସିକି ରକ୍ଷା କରିଛନ୍ତି। ବାବୁ ସତରେ ବାବୁ ମୁଁ ଆପଣଙ୍କ ଋଣ ଏ ଜୀବନରେ କେବେ ବି ଶୁଝି ପାରିବିନି, କେବେ ବି ଶୁଝି ପାରିବିନି। ଠିକ ଅଛି ବା ହେବା। ଆରେ ଏମାନେ ସବୁ ଯାହା କହିଗଲେ ତାହା କଣ ସତ ଲୋ ମା? ନା ବାବୁ ନା, ତାହେଲେ ସେମାନେ ଯାହା ସବୁ କହୁଛନ୍ତି ସେ ସବୁ ସମ୍ପୂର୍ଣ୍ଣ ଭାବରେ ମିଛ। ମୁଁ ତାଙ୍କର ସ୍ତ୍ରୀ ନୁହଁ ବାବୁ, ମୁଁ ତାଙ୍କର ସ୍ତ୍ରୀ ନୁହଁ। ହେ କଣ ପାଇଲ ମା? ତାହେଲେ କାହିଁକି ତତେ ଆଣି ଏ ଚକଲରେ ମାରୁଥିଲେ କଣ ପାଇଁ? ବାବୁ ଦିନକର କଥା, ଦିନେ ମା ମଙ୍ଗଳା ମନ୍ଦିରକୁ ମୁଁ ଦର୍ଶନ କରିବାକୁ ଯାଇଥିଲି। ଆଉ ଠିକ ସେଇ ସମୟରେ ନରହନ୍ତା ରାକ୍ଷସ 2 ଜଣ ଆସିକି ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ ବାବୁ। ଆଉ ଠିକ ସେଇ ସମୟରେ ଜଙ୍ଗଲରେ ବସବାସ କରୁଥିବା ଜଣେ ଦସ୍ୟୁକୁ ଆସିକି ମୋ ଜୀବନ ଓ ମୋ ଇଜ୍ଜତକୁ ରକ୍ଷା କରିଥିଲେ। ତାପରେ ସେ ଦସ୍ୟୁକୁ ମୁଁ ଭଲ ପାଇଥିଲି, ସେ ମଧ୍ୟ ମତେ ବହୁତ ଭଲ ପାଇଲେ। ଆମେ ପରସ୍ପରକୁ ବହୁତ ଭଲ ପାଇଲୁ ବାବୁ। ହେଲେ ହେଲେ ପାପିଷ୍ଟ 2 ଜଣ ଆମ ଭଲ ପାଇବାକୁ ଦେଖି ସହି ପାରିଲେନି, ଆଉ ଯାଇକି ମୋ ବାପାଙ୍କୁ କହିଦେଲେ। ହେଲେ ମୋ ବାପା ମୋ ଭଲ ପାଇବାକୁ ବୁଝି ପାରିଲେନି ବାବୁ। ଆଉ ମତେ ସବୁଦିନ ପାଇଁ ଘରୁ ବାହାର କରିଦେଇଛନ୍ତି। ମା ଦୁଃଖ କରିବୁନି ମା, ଏମିତି ହୁଏ ଲୋ ମା। ମଣିଷ ଜୀବନ ପରା, ମଣିଷ ଜୀବନରେ ଏମିତି ଅନେକ ଗୁଡେ ଦୁଃଖ କଷ୍ଟ ସହିବାକୁ ପଡିଥାଏ ଲୋ ମା। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏହି ତ ମଣିଷ ଜୀବନ ଚକ୍ର ଲୋ ମା। କାହିଁକି ଦୁଃଖ କରୁଛୁ? ଆଚ୍ଛା ମତେ ଗୋଟେ କଥା କହିଲେ ମା, ତୁ ଯୋଉ ପୁଅଟାକୁ ଭଲ ପାଉଛୁ, ପ୍ରେମ କରୁଛୁ, ସେ ଯୋଉ ପୁଅଟା ଗଲା କୁଆଡେ କହିପାରିବୁ ମା? ବାବୁ ହଲ ମା, ଆଜିକୁ 7-8 ମାସ ହେଇଯିବ 7-8 ମାସ ହେଇଯିବ ମୁଁ ତାଙ୍କୁ ଖୋଜି ଚାଲିଛି। ଏଇଠି ସେଇଠି ସେଇଠି ଏଇଠି ଏଇଠି ବହୁତ ଖୋଜିଛି, ହେଲେ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର ଠିକଣା ହିଁ ପାଉନି। କେବଳ ତାଙ୍କୁ ମୁଁ ଖୋଜି ଚାଲିଛି ବାବୁ। ଠିକ ଅଛି ମା, ଠିକ ଅଛି। ଆଚ୍ଛା ସେ ପୁଅର ନା କଣ କହିଲୁ ମା? ଦେଖ ଯଦି ତୁ ନା କହିବୁ ନା, ମୁଁ ତ ଜଙ୍ଗଲରେ ବୁଲାବୁଲି କରୁଛି, ଯଦି କୋଉଠି ଦେଖିଲି ତାକୁ ନେଇକି ଆସିବି ରେ ମା। ସତ କହୁଛି ରେ ମା, ସେ ପୁଅଟାକୁ ତୋ ପାଖକୁ ଆଣିବି ନିଶ୍ଚୟ। ସତ କହୁଛନ୍ତି ବାବୁ? ହଁ ଲୋ ମା। ସତରେ ଆପଣ ମତେ ସାହାଯ୍ୟ କରିବେ? କାହିଁକି ସାହାଯ୍ୟ କରିବି ରେ ମା? ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ। ହଁ କହିଦେ ମା, ସେ ପୁଅର ନା କଣ କହିଲୁ ମା? ବାବୁ ଭାଲୋ, ମୁଁ ଯାହାକୁ ପ୍ରଥମ ଦେଖାରେ ହଁ ଏଇ ମନ ପ୍ରାଣ ହୃଦୟ ଦେଇକି ଭଲ ପାଇଲି, ଯାହାକୁ ପ୍ରଥମ ଦେଖାରେ ଏଇ ମୋର ଶରୀରଟାକୁ ମୁଁ ଦାନ କଲି, ସେ ହଉଛନ୍ତି ମୋ ସାଗର ଚରଣ। କଣ କହିଲୁ? ସାଗର ଚରଣ? ସାଗର ନା? ହେଲେ ସାଗର କେ ଜାଣିଛୁ?
ସାଗର କିଏ ଜାଣିଛୁ? ବାବୁ ସାଗର ମୋ ପୁଅ। ତାମାନେ ସେଦିନ ମଙ୍ଗଳା ଦର୍ଶନ ଯାଇ ଆଜକୁ 7-8 ମାସ ହେଇଗଲା କାହିଁକି ମୋ ପୁଅଟା ଘରକୁ ଫେରି ନଥିଲା। ତୁ ମୋ ପୁଅଟାକୁ ପ୍ରେମ ଜାଲରେ ଛନ୍ଦି ଦେଇ କୋଉଠି ଲୁଚେଇ ଦେଇ ଏଠି ଆସି ଅଭିନୟ କରୁଛୁ ନାହିଁ। ତତେ ମୋ ହାତ ଯୋଡ଼ି ଗାଉରା ହଉଛି ନା ମା। ମୋ ପୁଅ ମୋ ଛାତିର କଲିଜା ଲୋ ମା। ମୋ ପୁଅ ମୋ ଜୀବନ ଲୋ ମା। ତା ବିନା ମୁଁ ବଞ୍ଚି ପାରିବିନି। ଠିକ ତତେ ମୋ ହାତ ଯୋଡ଼ି ଗାଉରା ହଉଛି। ମୋ ପୁଅକୁ ଦିଦି ମା କେମିତି ଅଛି ମୋ ପୁଅ? କୋଉଠି ଅଛି ମୋ ପୁଅ? କହିଦେ ମା କହିଦେ। ତତେ ମୋ ହାତ ଯୋଡ଼ି ଗାଉରା ହଉଛି ମା। ମୋ ପୁଅ ମୋର ଦରକାର ରେ ମା। ମୋ ପୁଅ ମୋର ଦରକାର। କଣ କହିଲୁ? ତୁ ଜାଣିନୁ? ନାଇଁ ବାବୁ ମୁଁ ସତରେ ଜାଣିନି। କି ଆଶ୍ଚର୍ଯ୍ୟ କଥା। ଆରେ ଯାହାକୁ ଭଲ ପାଇଲୁ ପ୍ରେମ କଲୁ ଆଉ ସେ ପୁଣି ଚାଲିଗଲା କୁଆଡେ ତୁ ଜାଣିବୁନି କେମିତି? ତୁ ସବୁ ଜାଣିଛୁ ଆଉ ଜାଣି ଶୁଣି ମିଛରେ ଅଭିନୟ କରୁଛୁ ନାଇଁ। ନାରୀ ବୋଲି ସମ୍ମାନ ସହିତ କଥା ହଉଛି ଆଉ ତାର ଜାଣିଛୁ ମୁଁ କିଏ? ଏ ଜଙ୍ଗଲରେ ବସବାସ କରୁଥିବା କଶ୍ୟପ। ଦସ୍ୟୁ ଜ୍ୱାଳା ସିଂହ ଚଳିବ ମୋ ଧର୍ମ ଚାଲିବ ମୋ କର୍ମ ଆଉ ଚାଲି ପଡ଼ି ପାଉଛ କରିଦେବା ମୋର ଗୋଟେ ଅଭ୍ୟାସ। ମୋ ପୁଅ ସାଗର ପାଇଁ ଆଜି ଗୋଟେ ଅମଣିଷର ଭଲ ମଣିଷ ବଞ୍ଚି ଆସିଛି। ଦେଖ ତୁ ମତେ ବାଧ୍ୟ କରିଲା ଯେ ଆଉ ଗୋଟେ ମଣିଷ ମାରିବା ପାଇଁ। ତେଣୁ ତତେ ମୁଁ ପୁଣି ଥରେ ହାତ ଯୋଡ଼ି ଡାହୁରା ହଉଛି ମୋ ପୁଅକୁ ଦେଇଦେ। ମୋ ପୁଅ ମୋର ଦରକାର। ଦେଇଦେ ମୋ ପୁଅଟାକୁ। କୋଉଠି ଅଛି ମୋ ପୁଅ? କେମିତି ଅଛି ମୋ ପୁଅ? ମୁଁ ସତରେ ଜାଣିନି ବାବୁ ମୁଁ ସତରେ ଜାଣିନି। ତୁ ଜାଣିନୁ? ସତ କହୁଛୁ? ସତ ମିଛ ସବୁ ମିଛ। ମୁଁ ମିଛ କହୁନି ବାବୁ ମୋ କଥା ଟିକେ ଶୁଣନ୍ତୁ। ଆଜିକୁ 7-8 ମାସ ତଳେ ସାଗର ମତେ କଥା ଦେଇଥିଲେ କି ହେ ମା ମଙ୍ଗଳାଙ୍କ ମନ୍ଦିରରେ ଆମେ ପୁଣି ଥରେ ଦେଖା କରିବା ବୋଲି। ଯେଇ ଦିନଠୁ ମୋ ବାପା ମତେ ଘରୁ ବାହାର କରିଦେଇଛନ୍ତି ସେଇ ଦିନଠୁ ଆଜିକୁ 8 ମାସ ବିତିଗଲା। ହେ ମା ମଙ୍ଗଳାଙ୍କ ମନ୍ଦିରରେ ମୁଁ ତାଙ୍କୁ ଅପେକ୍ଷା କରିଛି ହେଲେ ଆଜି ପର୍ଯ୍ୟନ୍ତ ମୋ ସାଗର ମୋ ପାଖକୁ ଫେରି ନାହାନ୍ତି ବାବୁ। ମୁଁ ସତ କହୁଛି ବାବୁ। କଣ ହେଲା? ମୁଁ ସତ ତୁ କହୁଛି। ସତ କହୁଛୁ? କେମିତି ବିଶ୍ୱାସ କରିବି ତୁ ସତ କହୁଛୁ ବୋଲି? ଆରେ ତୁ କିଏ କି ମୋର? ତୁ କଣ ମୋ ଆପଣାର? ତୁ ତୋ କଥା ମୁଁ ବିଶ୍ୱାସ କରିବି? ନାଇଁ ତୁ ମୋ ପୁଅଟାକୁ କୋଉଠି ଲୁଚାଇ ଦେଇଛୁ? ନାଇଁ ନାଇଁ ବାବୁ ନାଇଁ ଭଲରେ କହୁଛି ଦେଇଦେ ମୋ ପୁଅଟାକୁ। ଦେଇଦେ ମୋ ପୁଅଟାକୁ। ମୁଁ ସତରେ ନାଇଁ ନାଇଁ ତୁ ଦେଇଦେ ମୋ ପୁଅ। ତୁ ଜାଣିଛୁ ମୋ ପୁଅ କୋଉଠି ଅଛି? ତୁ ଜାଣିଛୁ? ମୁଁ ଜାଣିନି। ତୁ ସବୁ ଜାଣିଛୁ? ମୁଁ ସତରେ ମୁଁ ଜାଣିନି ବାବୁ। ମୋ ପୁଅ ମୋର ଅବସ୍ଥା। ମୁଁ ଜାଣିନି। ଭାବିଥିଲି ନାରୀ ବୋଲି ଗୋଟାଏ ପବିତ୍ର ଶବ୍ଦ ଆଉ ସେଇ ପବିତ୍ର ଶବ୍ଦରେ ତୁ ଲଗାଇ ଦେଇଛୁ ଗୋଟାଏ କଳଙ୍କ। ତୁ ନାରୀ ନୁହଁ ତୁ ଗୋଟାଏ କଳଙ୍କିনী। ତୁ ଗୋଟାଏ ଚଟାଳୁଣୀ। ତୁ ଗୋଟାଏ ଚଟାଳୁଣୀ। ତୁ ନାରୀ ନୁହଁ ତୁ ଗୋଟାଏ କାଳ ନାଗୁଣୀ। ଆଉ କାଳ ନାଗୁଣୀ ସାଜେ ତୁ ମୋ ପୁଅଟାକୁ ଧର୍ଷି ସାରିଛୁ। ନାଇଁ ନାଇଁ ବାବୁ ନାଇଁ ମୁଁ ମୋ ପୁଅକୁ ନ ପାଇଲେ ତ ମୁଁ ମରିଯିବି ଆଉ ମୁଁ ମରିବା ଆଗରୁ ଆଗ ତତେ ମାରିଦେବି। ବାସ୍ ଏଇଟା ମୋର ଶେଷ ନିଷ୍ପତ୍ତି। ଲୋକେ ଏଇଆ କହିବେ ନା କି ଦେଖରେ ଇଏ ଗୋଟେ ନାରୀ ହତ୍ୟା ନାରୀର ପାପୀ। ହେଇଯାଉ ପାପ ଲାଗି ଯାଉ ନାରୀ ହତ୍ୟାର ପାପ। ହେଲେ ମୋ ପୁଅଟାକୁ ନ ପାଇଲେ ମୁଁ କାହାରିକୁ ଛାଡ଼ିବିନି। କାହାରିକୁ ଭୁଲିଯିବି ତୁ ଗୋଟାଏ ନାରୀ ବୋଲି। ତୁ ମୋରି ହାତରେ ମରିବୁ। ମାରିଦେବି ତବ ମାରିଦେବି। ମାରି ଦିଅନ୍ତୁ ବାବୁ ମାରି ଦିଅନ୍ତୁ ମତେ ବାବୁ। ହେଇ ମୋ ଗର୍ଭରେ ଯୋଉ ଶିଶୁ ସନ୍ତାନଟା ବଢୁଛି ସେଇ ସାଗର ଚନ୍ଦ୍ରଙ୍କ ରକ୍ତ ସେ ଦୁନିଆର ଆଲୋକ ଦେଖିବା ଆଗରୁ ମାରି ଦିଅନ୍ତୁ ବାବୁ। ମାରି ଦିଅନ୍ତୁ ମତେ ବାବୁ। ଏମିତିରେ ବି ମୁଁ ସାଗରକୁ ଭଲ ପାଇ
ଅନେକ କଷ୍ଟ ସହି ସାରିଲେଣି। ଆଉ ସେ କଷ୍ଟ ସହିବାର ଧୈର୍ଯ୍ୟ ମୋର ନାହିଁ ବାବୁ। ବାବୁ ଆପଣ ପୁରା କହୁଛନ୍ତି ଆପଣ ହଉଛନ୍ତି ସାଗରଙ୍କ ବାପା। ଯଦି ଆପଣଙ୍କ ହାତରେ ମୋର ମୃତ୍ୟୁ ହେଇଯାଏ ତାହେଲେ ମୁଁ ମୋ ନିଜକୁ ଧନ୍ୟ ମନେ କରିବି। ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ବାବୁ, ମାରି ମୋର ଭୁଲ ହେଇଗଲା ଲୋ ମା, ମତେ କ୍ଷମା କରିଦେବୁ ନା ମା। ଖାଇବ ନାହିଁ, ମୁଁ ପାପ କରିଛି ଲୋ ମା, ମୁଁ ବହୁତ ବଡ ପାପ କରିଛି ଲୋ ମା, ମତେ କ୍ଷମା କରିଦେବୁ ନା ମା। ମୋର ବହୁତ ବଡ ଭୁଲ ହେଇଗଲା ଲୋ ମା। ଜାଣିଛୁ ମା, ସାଗରଟାକୁ ନ ପାଇ ବିରକ୍ତ ତତେ ମୁଁ ଅନେକ କଥା କହିଦେଇଛି ଲୋ ମା, ଅନେକ କଟୁ କଥା କହିଦେଇଛି। ଆଉ ଶେଷରେ ତୋ ପରକୁ ମୁଁ ହାତ ଉଠାଇ ଦେଇଛି ଲୋ ମା। ବାବୁ ହାତ ଉଠାଇ ଦେଇଛି। ମୋର ଭାଗ୍ୟ ଖାଇଲ ମା, ମତେ କ୍ଷମା କରିଦେବୁ ନା ମା, ନାଇଁ ବାବୁ, ମତେ କ୍ଷମା କରିଦେବୁ। ହେ ମା, ସାଗରକୁ ନ ପାଇଲେ ତ କିଛି କଥା ନାହିଁ ଲୋ ମା, ହେଲେ ସାଗରର ସନ୍ତଗତ ଗର୍ଭରେ ବଢୁଛି, ତାକୁ ଦେଖି ମୁଁ ବଞ୍ଚିଯିବି ଲୋ ମା। ବାବୁ ବଞ୍ଚିଯିବି ଲୋ ମା, ବାବୁ ବଞ୍ଚିଯିବି ମୁଁ। ବାବୁ କଣ କହିଲୁ? ତୁ ମତେ ବାବୁ କହୁଛୁ? ନାଇଁ, ତୁ ମତେ ବାବୁ ଡାକିବୁନି, କେବେ ବି ବାବୁ ଡାକିବିନି। ତୁ ମତେ ବାପା ବୋଲି ଡାକ, ବାପା। ଏ ମା, মন ঝুরে লোহা ঝরে নিজর কত দূরঠু দূরে মন ঝুরে লোহা ঝরে নিজর কত দূরঠু দূরে আপনর ହୁଏ ତ ଏଠି ଆପଣର ହୁଏ ତ ଏଠି ଅଚିହ୍ନା ଜଣ ଅତିଥି। ବାପା ମୁଁ ଆଜି ଆପଣଙ୍କୁ ସିନା ପାଇଯାଇଛି, ଲୋ ମା, ହେଲେ ଏପର୍ଯ୍ୟନ୍ତ ମୁଁ ତ ମୋ ସାଗରକୁ ପାଇନି। ହେଲେ ମୋ ଶିଶୁ ସନ୍ତାନଟା ଜନ୍ମ ହେଲା ପରେ ତାକୁ କିଏ ଦେଖେଇବା ଏ ଦୁନିଆର ଆଲୋକ? ଆଉ କିଛି ମିଛ ଦୁନିଆର କିଛି ଅନ୍ଧାର ରାତିରେ କିଏ ହେବ ସେ ମୋ ଅଧା ରାତିର ସାଥୀ? ମୁଁ ହେବି ତ ଅଧା ରାତିର ସାଥୀ ଲୋ ମା। ବାପା ଆଉ ଦେଖେଇଦେବି ତୋ ଜୀବନର ଆଲୋକର ପଥ ଲୋ ମା, ଦେଖେଇଦେବି ତୋ ଜୀବନର ଆଲୋକର ପଥ। ତୁ ମୋରି ଘରେ ରହିବୁ ଲୋ ମା, ତୋତେ ନେଇଯିବି ବରଦସ୍ତି କୋଟିକୁ, ଆଉ ତୁ ସେଇଠି ରହିବୁ ଲୋ ମା। ଆଉ ସାଗରକୁ ନିଶ୍ଚୟ ଖୋଜି ତୋ ପାଖକୁ ଆଣିବି ଲୋ ମା। ତୋର କିଛି ବି ହବନି ମା, କିଛି ବି ହବନି। মন ঝুরে লোহা ঝরে মন ঝুরে লোহা ঝরে নিজর কত দূরঠু দূরে মন ঝুরে লোহা ঝরে নিজর কত দূরঠু দূরে ଆପଣର ହୁଏ ତ ଏଠି ଆପଣର ହୁଏ ତ ଏଠି ଅଚିହ୍ନା ଜଣ ଅତିଥି। শীত ধরাতে রসাতে শীত ধরাতে রসাতে শীত ধরাতে রসাতে শীত ধরাতে রসাতে মন ঝুরে লোহা ঝরে নিজর কত দূরঠু দূরে মন ঝুরে লোহা ঝরে
তো এটিরে আপনার হয়ে তো এটি অচিহ্ন জন অতীতে সে তো ধরাতের সাথে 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 সে তো ধরাতের সাথে